ରାଜ୍ୟରେ କମିବାରେ ନା ନେଉନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ ଚବିଶ ଘଣ୍ଟାରେ 69 ଜୀବନ ନେଲା ମହାମାରୀ। କଟକରୁ ସର୍ବାଧିକ 25 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଜଗତସିଂହପୁର 21, ଢେଙ୍କାନାଳରୁ 9 ଜଣଙ୍କର ଜୀବନ ନେଇଛି କରୋନା। ସେପରି ରାଜ୍ୟରେ 24 ଘଣ୍ଟାରେ 887 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 515 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 372 ରହିଛି। ସେହିପରି 18 ବର୍ଷରୁ କମ୍ ବର୍ଗରେ 131 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 323, କଟକରୁ 119 ଆକ୍ରାନ୍ତ, ଅନୁଗୁଳରୁ 27, ବାଲେଶ୍ୱରରୁ 56, ବରଗଡ଼ ଓ ଭଦ୍ରକରୁ 9 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେବଗଡ଼ରୁ 9, ଢେଙ୍କାନାଳରୁ 16, ଜଗତସିଂହପୁରରୁ 37, ଯାଜପୁରରୁ 43 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,210 ପହଞ୍ଚିଛି। ଆକ୍ଟିଭ୍ କେସ୍ ସଂଖ୍ୟା 8,226 ରହିଛି। ଏଇଟା ସ୍ୱାଗତଯୋଗ୍ୟ ଜିନିଷ, ତାଙ୍କର ପ୍ରେଡିକ୍ସନ୍ ଯେଉଁଟା ଅଛି ସେମାନେ ବି ସାଇଣ୍ଟିଫିକ୍ ୱେରେ କରନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ତା ସାଙ୍ଗରେ ମୁଁ ଆଉ ଗୋଟେ କଥା କହିବି, IIT ବି ଆମର ଥିଲା, ଆମର ଅଗଷ୍ଟ 10 ବେଳକୁ ନାହିଁ, July 15 ଭିତରେ ଆମେ ତଳକୁ ଖସିଥାନ୍ତେ, 700-800 ଖସିଥାନ୍ତେ, ଆମେ ଖସି ନାହାନ୍ତି। ସେତେବେଳେ ଆମେ ଖସିନଥିଲେ, ଆମେ 1,000-2,000 ଥିଲେ। ତେଣୁ ତାଙ୍କର ପ୍ରେଡିକ୍ସନ୍ ଠିକ୍ ଅଛି, କିନ୍ତୁ ପ୍ରେଡିକ୍ସନ୍କୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯେଉଁଟା ଚାଲୁ ରହିଛି, ସର୍ଭିଲାନ୍ସ ହଉ, ଭ୍ୟାକ୍ସିନେସନ୍ ଅଲଗା ଗ୍ରୁପ୍ର ହଉ, ବର୍ତ୍ତମାନ ତ ଆମର ଆଡଲସେଣ୍ଟ ଗ୍ରୁପ୍ର ଆସିନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର୍ ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା, ଏଇଟା ଭଲ ସ୍ୱାଗତଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯେଉଁଟା ଠିକ୍ ହେଇଥିଲା, ସେଟା ହେଲେ ଏଇଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କେଉଁଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା।